ତାଙ୍କ ସ୍ୱାମୀ ସହିତ ଯାଇଛି। ତମେ କେତେ ସ୍ତ୍ରୀ ଅଛି ତମ ସାଙ୍ଗେ ଯାଇଥିଲ? ମୁଁ ସେଇଟା ତାଙ୍କୁ ବୁଝେଇଲି। ସିଏ କହିଲେ ଯଦି ତୁ ଆଜି ନ ଯିବୁ ତାହେଲେ ମୁଁ ଏଇଠି ମରିଯିବି। ତମର କେତେ ଦିନ ହେଲା ଏଫଆଇଆର ଚାଲିଥିଲା? ଅନଲାଇନରେ କଥା ହଉଥିଲୁ ତଥାପି କେତେ ଦିନ ହେଇଗଲାଣି? କେତେ ଦିନ ହେଲା? କେତେ ଦିନ ହେଲା କଥା ହଉଥିଲା? କେତେ ଦିନ ହେଲା ଯୋଗାଯୋଗରେ ଥିଲେ? କୋଉଠୁ ଦେଖା ହେଲା କହିଲ ତାଙ୍କ ସାଙ୍ଗରେ ତମର? ଦେଖା ହେଇନାହିଁ। ଅନଲାଇନରେ ଦେଖା ଦେଖିବ। ଆଚ୍ଛା, କେତେ ଦିନ ହେଲା ଫୋନରେ କଥା ହଉଥିଲ? ଆରେ ଯାହା ହେଇଛି କୁହ ନା, କିଛି କେତେ ଦିନ ହେଲା କଥା ହଉଥିଲ ଫୋନରେ? କେତେ ଦିନ ହେଲା ତାଙ୍କ ସାଙ୍ଗରେ ସମ୍ପର୍କ ଫୋନରେ? କୋଉଠି ଯାଇକି ଥିଲ? କୋଉଠି ଯାଇଥିଲ? 6-7 ମାସ ହେଲା। 6-7 ହେଲା। କେବେ ଘର ଛାଡିକି ଆସିଲ? ଘର ବର୍ତ୍ତମାନ ତମ ଘର ଛାଡିକି ତମ ପଳେଇ ଆସିଛ କେତେ ଦିନ ହେଲା? ତାଙ୍କ ସାଙ୍ଗରେ କେତେ ଦିନ ହେଲା ଆସିଲଣି? ଆରେ କେତେ ଦିନ ହେଲା ଘର ଛାଡିକି ଆସିଛ ତମେ ଜାଣିନ? 15 ଦିନ ଖଣ୍ଡେ, 20-15 ଦିନ। 15 ଦିନ କୋଉଠି ରହୁଥିଲ? କୋଉଠି ଥିଲ? ତମ ଶାଶୁର ଖୋଜୁନାହାନ୍ତି ତମକୁ? ନାଇଁ ନାଇଁ ନାଇଁ, ଯୋଉ ଗଲ କୋଉଠି ଥିଲ? କୋଣାର୍କ। ତମ ଶାଶୁର ଖୋଜୁନାହାନ୍ତି ତମକୁ? ଖୋଜୁନାହାନ୍ତି? ପୁଅକୁ ରଖିଛନ୍ତି? ପୁଅଟା କେତେ ବର୍ଷ? 6 ବର୍ଷ। 6 ବର୍ଷ। କଣ କଥା ହେଇକି ଯାଇଥିଲ ତମେ? ନା, ସେ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କଣ ନାଗାନୁଗି ହେଇଥିଲେ ମୁଁ ଜାଣିନି। ଜାଣିନ ତମେ କେମିତି ଗଲ ତାଙ୍କ ସାଙ୍ଗରେ? ମୁଁ ତାଙ୍କୁ କହିଲି ଏ ଭୁଲ କାମ କରିବେନି। ସିଏ କହିଲେ ଯଦି ନ ଯିବୁ ମୁଁ ଏଇଠି ଆଜି ମରିବି। ସେଥିପାଇଁ ତମେ ଗଲ?